ଗତକାଲି ସନ୍ଧ୍ୟା ସମୟରେ ବାଲିଗୁଡ଼ା ସହରର ମଧ୍ୟ ଭାଗରେ ଥିବା ରାଜସ୍ୱ ବଙ୍ଗଳା ସମ୍ମୁଖରେ ଦ୍ରୁତ ଗତିରେ ଏକ ବାଇକ୍ ଦୁର୍ଘଟଣା ଘଟାଇଥିବାରୁ ଜଣେ ଡ୍ରାଇଭରର ମୃତ୍ୟୁ ଘଟିଥିବା ବେଳେ ଚାରି ଜଣ ଗୁରୁତର ଆହତ ହୋଇଥିଲେ। ଏହାର ପ୍ରତିବାଦରେ ଆଜି ଡ୍ରାଇଭର ସଂଘ ପକ୍ଷରୁ ବାଲିଗୁଡ଼ା ସହର ମଧ୍ୟରେ ଛୋଟ ବଡ଼ ଦୁର୍ଘଟଣା ବାରମ୍ବାର ଘଟୁଥିବା ବେଳେ ପୋଲିସର ଟ୍ରାଫିକ୍ ବ୍ୟବସ୍ଥାରେ ବିପର୍ଯ୍ୟସ୍ତକୁ ନେଇ ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ କରିବା ସହ ଗାନ୍ଧୀ ଛକରେ ପଥର ପକାଇ 69 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ସହ ଗାନ୍ଧୀ ଛକରେ ମୃତ ଡ୍ରାଇଭର ସୀମାଞ୍ଚଳ ସାହୁର ମୃତ ଦେହକୁ ରଖି ରାସ୍ତା ଉପରେ କ୍ଷତିପୂରଣ ଦାବି କରିଥିଲେ ଡ୍ରାଇଭର ସଂଘ। ତେବେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମାଧାନ କରିବା ପାଇଁ ମଧ୍ୟ ଅଡି ବସିଥିଲେ। ପୋଲିସର ବୁଝାସୁଝା ପରେ ମଧ୍ୟ ଆନ୍ଦୋଳନକୁ ଜାରି ରଖିଥିଲେ ଡ୍ରାଇଭର ସଂଘ। ଡ୍ରାଇଭର ଭାଇମାନେ ଯେଉଁ ରାସ୍ତା ଉପରେ ଅଛନ୍ତି, ତାକୁ ଯେଉଁ ସୀମାଞ୍ଚଳ ସାହୁ ଯେଉଁ ଡ୍ରାଇଭରଙ୍କୁ ଯେଉଁ ଆକ୍ସିଡେଣ୍ଟରେ ଦେହାନ୍ତ ହେଲା, ତାଙ୍କର କ୍ଷତିପୂରଣ ଦାବିରେ ଭାଇମାନେ ରାସ୍ତା ଉପରେ ଆଜି ଜଗିଛନ୍ତି। ଆଜି ସବ୍ଜେକ୍ଟର ସାର୍ କି ନହେଲେ ଆମର ପ୍ରଶାସନ ଆସିକିରି ଏଇଠିକି ଡିସାଇଡ୍ କଲେ ତାଙ୍କର ଲାସ୍ ଉଠାଯିବ। କଣ ପାଇଁ ଦୁର୍ଘଟଣା ବଢୁଛି? ଦୁର୍ଘଟଣା ବଢୁଛି ଏଇ ଠେଲା ଗାଡ଼ି ଯେଉଁ ରାସ୍ତା ଉପରେ ବାଇକ୍ ପାର୍କିଂ, ବେପାରୁଆ ବାଇକ୍ ଡ୍ରାଇଭିଂ, ବୁଝିଲେ, ଏଥିପାଇଁ ମାଲ ମଦ ପାଣି ପିଇକିରି ସବୁ ଛୋଟ ଛୋଟ ପିଲାମାନେ ଯୋଉ ବାଇକ୍ ଚଲେଇକିରି ଯୋଉ ନିରୀହ ଲୋକର ଜୀବନ ନେଉଛନ୍ତି, ଏଇଠି ଏଥିପାଇଁ ଦୁର୍ଘଟଣା ବଢି ବଢି ଚାଲିଛି। ଏଠି ପ୍ରଶାସନର କିଛି ମାନେ ଦୃଷ୍ଟି ନାହିଁ କିଛି ପଦକ୍ଷେପ ତାଙ୍କର ସେଥି ଯୋଗୁଁ ସେ ସୀମାଞ୍ଚଳ ସାହୁ ଯୋଉ ମରିଗଲେ, ଯୋଉ ଦେହାନ୍ତ ହେଇଗଲେ, ତାଙ୍କର ପରିବାରକୁ କିଛି ପ୍ରଶାସନ ତରଫରୁ କ୍ଷତିପୂରଣ ଦାବିରେ ଆମେ ରାସ୍ତା ରୋକ କରୁ। କାଲିରୁ ଯାହା ବି ଘଟଣା ଘଟୁଛି ଏଇଟା ପୁରା ସମ୍ପୂର୍ଣ୍ଣ ସରକାର ହିଁ ପୁରା ଦାୟୀ, କାହିଁକି ନା ଏଇ ବାଲିଗୁଡ଼ା ପ୍ରଶାସନ ଯୋଉ ଅଛନ୍ତି, ଯୋଉ ପୋଲିସ ପ୍ରଶାସନ, ଏଇଠି ଠିକ ଭାବରେ ଚେକିଂ ହଉନି, ଠିକ ଭାବରେ ମାନେ ଟ୍ରାଫିକ ବି ଠିକ ଠାକ ନାହିଁ, କି ଏଠି ଠିକ ଠାକ ମାନେ କଣ୍ଟ୍ରୋଲ ବି କରୁନି, ଯାହାଫଳରେ ଏଇଠି ଯାହା ବି ମାନେ ପିଲାମାନେ ଅଛନ୍ତି ମନ ଇଚ୍ଛା ଗାଡି ଫାଡି ଚଲେଇକି ଏଠି ଆକ୍ସିଡେଣ୍ଟ ହଉଛି, ଯାହାଫଳରେ କାଲି ଯୋଉ ଭାଇଟା ଡେଥ କରିଗଲେ ବହୁତ ଦୁଃଖର ବିଷୟ, ତେଣୁ ଯୋଉ ଡେଥ କରିଛି ସରକାର ତାକୁ କିଛି ତାଙ୍କୁ ଦିଅନ୍ତୁ। ବାଲିଗୁଡ଼ାରୁ ରାମ ବଳରାମ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ।